ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଅନିମା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ କୁହନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? କେମିତି ଅଛନ୍ତି? ଭଲରେ? ବହୁତ ଭଲ କଥା। ଆପଣମାନେ ଭଲରେ ଅଛନ୍ତି ମାନେ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ରେସିପି କ'ଣ ନା ଦହିବରା। ତ ଚାଲନ୍ତୁ, ଦହିବରା ଷ୍ଟାର୍ଟ କରିବା। ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ତାହେଲେ please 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 like, subscribe, comment ନିଶ୍ଚିତ ଦେବେ। ତ ଡେରି କାହିଁକି, ଚାଲନ୍ତୁ ଦହିବରା ତିଆରି କରି ଆରମ୍ଭ। ତ ଏବେ ଚାଲନ୍ତୁ ଫ୍ରିଜ୍ ଖୋଲିବା। ଫ୍ରିଜ୍ରେ ଦହି ଅଛି, ଦହି ଆମେ କାଢ଼ିବା। ତ ଦେଖନ୍ତୁ, ଏ ଦହି ଆକୁ ନେଇକି କ'ଣ କରିବା ନା ଦହିବରା କରିବା। ତ ଚାଲନ୍ତୁ, ଫ୍ରି ଦହିକି ନେଇକି ପ୍ରିପେୟାର କରିବା, ଦହିବରା କେମିତି କରିବା। ତ ଚାଲନ୍ତୁ, ଏବେ ଦହି ଗୋଟେ ବାଉଲକୁ ଆମେ କାଢ଼ିଦେବା। ସେଥିରେ କିଛି ବିଟ୍ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ତାପରେ କ'ଣ, ଚିନି କିଛି ପକାଇବା। ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା ଟିକେ, ମାନେ ଚିନିଟା, ଚିନି ଲୁଣ ସବୁ ଏମିତି ମେଲ୍ଟ କରିବ, ମିଶିଦେବା। ତାପରେ କଢ଼ା ବସେଇଲେ କଢ଼ାରେ କିଛି ମାନେ ସୋରିଷ ଫୁଟେଇଲୁ ଟିକେ। ତାପରେ ଅଛି ମୋର ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା କାଟି ରଖିଛି, ସେଥିରେ ପକାଇଦେବା। ଦେଖନ୍ତୁ, ମୋର ହେଇଗଲାଣି ମୋର ତଡ଼କା। ଆଉ ତାକୁ କ'ଣ କରିବା ନା ସେ ଦହି ଆଣିକି ପକାଇଦେବା। ଦେଖନ୍ତୁ, ପକାଇଦେଲେ ଦହିରେ ସବୁ। ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେଲି, କିଛି ଜିରା ଗୁଣ୍ଡ ପକାଇଦେଲି। ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଟିକେ। ଆଉ ପୂର୍ବରୁ ମୁଁ କ'ଣ କରିଛି ନା ଦହିକି ପାଣି ନା ବଡ଼ାକୁ ପାଣିରେ ଭିଦେଇକି ରଖିଥିଲି, ତାକୁ ଚୁପୁଡ଼ିକି ରଖିଛି, ତାକୁ ସେଥିରେ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବରେ ଦହି, ତାକୁ ଦହି ଯେଉଁ ଅଛି, ତାକୁ ଭଲ ଭାବରେ ମିଶାଇ ଦେବା। ତ ଦେଖନ୍ତୁ, ମିଶାଉଛି ମୁଁ। ଆଉ ଦେଖ, ଏ ଦହିବଡ଼ାର ପୁରା ଆମର ଦହିବଡ଼ା ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ସୁନ୍ଦର ଦେଖାହେଉଛି ବି। ଏବେ ଚାଲନ୍ତୁ ଖାଇବା ଦହିବଡ଼ା। ଦହିବଡ଼ା ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ। ଆପଣ ତ ଖାଇନାହାନ୍ତି, ଜାଣିବେ କେମିତିକା? ତ ଏମିତି କରିକି ଆପଣମାନେ ଖାଆନ୍ତୁ ଏବଂ ଅନ୍ୟକୁ ମଧ୍ୟ ଖୁଆନ୍ତୁ। ତ ରହିଲି, ବାଏ, ଜୟ ଜଗନ୍ନାଥ।